ଡାଇମଣ୍ଡ ସାର୍, ଅରୁଣ ସାର୍ ଆଉ ମୋର ସହକର୍ମୀ, ମୋର ଭଉଣୀମା, ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ନିରୁପମା ପ୍ରଧାନ, ଗ୍ରାମ ବକସି। ଆଉ 2 ବର୍ଷ ହେଲା ମୁଁ ଆଇଏମ୍ସିରେ କାମ କରୁଅଛି। କାମ କରିବା ସହିତ ଘର କାମ, ମୋର ବୃତ୍ତି ହେଉଛି ଚାଷ, ଚାଷ କାମ କରେ। ଆଉ ଏଇଠି ଆଇଏମ୍ସିରେ ଯୋଡ଼ି ମୁଁ ଅନେକ ସୁସ୍ଥତା ବି ପାଇଛି। ଆଉ ଖାଲିରେ ଘରେ ବସିକି ରହିବା ବଦଳରେ ମୁଁ ଆଇଏମ୍ସି କାମ କରିକି ଯାହା ବି ହଉ ରୋଜଗାର ବି ନେଇପାରୁଛି। ଆଉ ମା' ମାନେ, ଏତିକି କହିବି, ଫାଷ୍ଟ ତ ମୋର ବହୁତ ଦେହ ଖରାପ ଥିଲା। ଆଖି ବି ଗୋଟେ ମୋର ବହୁତ ଖରାପ ଥିଲା। ଆଉ ମୋଟା ମୋଟା। ସେଇଟା ବି ବହୁତ ଇଏ ହେଇକି ଥିଲି। ଏଇଠି ମୋର ଯିଏକି ଏଠିକୁ ଆଣିଛନ୍ତି, ସିଏ ନାହାନ୍ତି, ଯିଏକି ମୋ ଗୁରୁ କାମେଶ୍ୱର ପ୍ରଧାନ ଏଇଠି ନାହାନ୍ତି, ତାଙ୍କ ପାଇଁ ଗୋଟେ ତାଳି। ତାଙ୍କେ ଆଣିକି ମୋତେ ଯେତେବେଳେ ବହୁତ କଷ୍ଟ ହେଉଥିଲା ଆଖିରେ, ଆଣିକି ଗୋଟେ ଏଲୋ ଜ୍ୟୋତି, ଏଲୋ ଜ୍ୟୋତି ସାର୍, ଛୋଟଟା, ସେଇଟା ଆଣିକି ଦେଇଥିଲେ। ଆଉ ଦେଲା ପରେ 2 ଦିନ ପରେ ହିଁ ଚେଞ୍ଜ ହେଇଥିଲା ସାର୍। ଆଉ ଆଖି ଚେଞ୍ଜ ହେବା ପରେ ପରେ ତୁଳସୀଟେ ଦେଇଥିଲେ। ତୁଳସୀ ଖାଇଲା ପରେ ବି ମୁଁ ଏମିତି 4-5 ଦିନ ପରେ ହିଁ ମୋର ଚେଞ୍ଜିଂ ଆସିଥିଲା। ଚେଞ୍ଜିଂ ଆସିଲା ପରେ ମୁଁ କୁହେ, ତାପରେ ଏଇଠିର ଯେତିକି ପ୍ରଡ଼କ୍ଟ ଅଛି ସେ ବିଷୟରେ ବୁଝେଇଥିଲେ। ହଁ ସାର୍, ମୁଁ ବି ଜଏନ୍ କରିବି, କାମ ତ କରିପାରିବି କି ନାହିଁ, ଆଉ ଜଏନ୍ କରିବି ଆଉ କାମ ଶିଖିବି ବୋଲି କହିଥିଲେ। ଆଉ ସେ ଅନୁସାରେ ମୁଁ ଜଏନ୍ ହେଇକି ୟୁଜ୍ କରିବା ସହିତ ଧୀରେ ଧୀରେ କାମ କଲି। ଆଉ ବହୁତ ବିଶେଷ କରି ପରିବାରର ଯେଉଁ ରୋଗ ସମସ୍ୟା, ଯେତିକି ଚା ପତି ହଉ, ପେଷ୍ଟ ହଉ, ତୁଳସୀ ହଉ, ଏମିତିରେ ସବୁ ପ୍ରକାର ବେନିଫିଟ୍ ପାଇଛି। ଆଉ ଏମିତିରେ ପ୍ରଥମେ ମୋର ଚାଷ ଚାଷ କରିଥିଲୁ ନା ସାର୍, ଆମ୍ବ ଧାନ ଲଗେଇଲା ବେଳକୁ ସେଇଠି ସବୁ ପୋକ ଖାଇଥିଲା, ପୁରା ଛୋଟ ଛୋଟ ଇଏ ହେଇକି ଥିଲା। ସାର୍ ଆଣିକି ମୋତେ ଏଗ୍ରି ବୁଷ୍ଟର ଆଉ ଆକ୍ଟିଭେଟର ଦେଇଥିଲେ। ତାର ବି ସପ୍ତାହଟେ ସପ୍ତାହଟେ ପରେ ହିଁ ରିଜଲ୍ଟ ଦେଇଥିଲା। ଏମିତି ମୁଁ ପ୍ରତ୍ୟେକ ପ୍ରଡ଼କ୍ଟରେ ଉପକାର ପାଇଛି ଏମିତି। ଅଛନ୍ତି। ମୁଁ ଆଶା କରିବି ଏଇଭଳିଆ ପ୍ରଡ଼କ୍ଟ ଆଉ ଭାଇ ଆଉ ଭଉଣୀମାନେ ମଧ୍ୟ ଏଇଭଳିଆ ପ୍ରଡ଼କ୍ଟ ଗୁଡ଼ିକ ବ୍ୟବହାର କରନ୍ତୁ। ପ୍ରଡ଼କ୍ଟ ବ୍ୟବହାର କଲେ ତ ଆମେ ଜାଣିବା ନା ନାଇଁ? ତେଣୁକରି ଆମେ ପ୍ରଥମେ ଆମେ ପ୍ରଡ଼କ୍ଟ ବ୍ୟବହାର କରିବା। ପ୍ରଡ଼କ୍ଟ ବ୍ୟବହାର କଲେ ଆମେ ଅନ୍ୟ ଜଣଙ୍କୁ କହିବା, ଭାଇ, ଏମିତି ଏମିତି। ତେଣୁ ମୁଁ ଆଶା କରିବି ଝିଅ ଜ୍ୟୋତିମା ମ୍ୟାଡ଼ାମକୁ ସେ କିଛି ତାଙ୍କର କାର୍ଯ୍ୟଟା, ଏଇ ଯେଉଁ ଆୟୁଷ କାର୍ଯ୍ୟ, ସେ କେମିତି କ'ଣ ତ ଗୁରୁଜନ ଏବଂ ସାର୍ମାନେ ଏବଂ ସହ ମୋର ଆନ୍ତରିକ ନମସ୍କାର। ମୁଁ ଆଇଏମ୍ଏସ୍ରେ, ଆଇଏମ୍ସ ମୋତେ ଲାଲିତା ମ୍ୟାଡ଼ାମ୍ ଜଏନ୍ କଲା। ଭାଉଜ କାମ କରିବା ଗୋଟେ ଜାଗାରେ ଆଉ ସେଇଠି ମେଡ଼ିସିନ ବିକିବା ଆଉ ସାର୍ମାନେ ସାହାଯ୍ୟ କରିବେ। ଆଉ ଲୋକମାନେ ଯେଉଁମାନେ ଆଇଏମ୍ସ ଆୟୁର୍ବେଦିକ କରିବାକୁ, ମୁଁ ସାଙ୍ଗେ ସାଙ୍ଗେ ଲାଲିତାକୁ ଡକୁମେଣ୍ଟ ଦେଲି। ଡକୁମେଣ୍ଟ ଦେବାରୁ ମୁଁ ଆଇଏମ୍ସିରେ ଜଏନ୍ ହେଲି। ଆଉ ସୁରଜ ଭାଇ ଆସିକି ଆଉ ଅନିଲ ସାର୍ ଆସିକି ମୋର ଅଛି। ତାପରେ ପ୍ରଥମତଃ ମୁଁ ଫାଷ୍ଟ ଗଲି ଡୁଲୁରି। ଡୁଲୁରି ଯାଇକି ସେଇଟା ମିଟିଂ, ଆଇଏମ୍ସି, ମୁଁ ଆଇଏମ୍ସି ତ କହିପାରିଲି ନାହିଁ ଏମିତି ମୁଁ ଭାବିଲି। ଆଇଏମ୍ସି କହି ଗୋଟେ ଆଇଏମ୍ସି କହିପାରିଲି ନାହିଁ ଏମିତି ଭାବିଲି। ତାପରେ ଆସ୍ତେ ଆସ୍ତେ ଜଏନ୍ କରିଲି। ମୋର ତ ଇଚ୍ଛା ଅଛି, ମୁଁ ଜଏନ୍ କରିବି କହିକି ମୁଁ ଜଏନ୍ କଲି। ଆସ୍ତେ ଆସ୍ତେ ମୁଁ ପ୍ରଡ଼କ୍ଟ ନେଲି। ତାପରେ ସି ତୁଳସୀ ଚା ପତି ପେଷ୍ଟ ଆମେ ନିଜେ ୟୁଜ୍ କଲୁ। ତାପରେ ଯାହା ଆବଶ୍ୟକ ସାବୁନ, ଏଇଟା ଆମେ ନିଜ ପାଇଁ ବ୍ୟବହାର କରୁ। ତାପରେ ଭଲ ଲାଗିଲା, ମୁଁ ଆମ ଘରକୁ ପିଣ୍ଡାକୁ ନେଲି ସେ ସାମାନ, ମେଡ଼ିସିନ ପତ୍ର। ଲୋକମାନେ ସାଙ୍ଗେ ସାଙ୍ଗେ 3 ଦିନ ଭିତରେ ସେମାନେ ନେଇଗଲେ। ସେ 3000 ମେଡ଼ିସିନ ସବୁ ସରିଲା। ତାପରେ ଆସ୍ତେ ଆସ୍ତେ ମୋତେ ଇଚ୍ଛା ଲାଗିଲା, ଆଗ୍ରହ ଲାଗିଲା, ମୁଁ ଆଇଏମ୍ସି କାମ କରିବି କହିକି ମୁଁ ଆଗ୍ରହ ହେଲି। ତାପରେ ଏତିକି କହିକି ମୁଁ ଗୁରୁଜୀମାନଙ୍କ ଆଉ ଆଉ ମୋର ସୁନ୍ଦର ବସିଥିବା ମା ମାନେ, ଦିଦିମାନେ, ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ମୋର ନମସ୍କାର। ଯୋଗରେ ପାଇଅଛୁ ଆଉ ଏ ସ୍ଥାନରେ ଆମେ ଛିଡ଼ା ହେଇକି କହିବାର ଶକ୍ତି ବି ନଥିଲା। ଆଜି ଏ ଆଇଏମ୍ସିରେ କାମ କରିକି ମୁଁ ଆଉ ଏମିତି ଛିଡ଼ା ହେଇପାରୁଅଛୁ। ଆଇଏମ୍ସି ଜାଣିନଥିଲି। ଯେତେବେଳେ ମୁଁ ମୋର ଦେହ ବହୁତ ଅସୁସ୍ଥରେ ରହୁଥିଲା, କହିଲେ ମୋର ଇଏ ଗ୍ୟାଷ୍ଟ୍ରିକ୍ ବହୁତ ଥିଲା, ହେଭି ଗ୍ୟାଷ୍ଟ୍ରିକ୍ ଥିଲା। ଆଉ ମୁଁ ଏନି ଟାଇମ୍ ମୁଁ ମେଡ଼ିସିନ ଖାଉଥିଲି ଆଉ ସେ ମେଡ଼ିସିନ ବି ମୋତେ କାମ କଲାନି। ଯେତେବେଳେ ମୁଁ ମେଡ଼ିସିନ ଖାଉଥିଲି, ସେ ମେଡ଼ିସିନ ଖାଇଲେ ବି ମୋତେ ଗୋଟେ ଦିନ 2 ଦିନ ଟିକେ ସେ ମେଡ଼ିସିନ ଖାଇବା ଅନୁସାରେ ରହୁଥିଲି। ତଥାପି ସେ ମେଡ଼ିସିନ ସରିଲା, ଆଉ ଥରେ ସେମିତି ହେଉଥିଲି। ସେମିତି ହେଇ ମୋର ବହୁତ ଆଉ ଲିଭର ବି ମୋର ଫୁଲି ଯାଇଥିଲା। ବାନ୍ତି କରୁଥିଲି, ଯେକୌଣସି ବି ଖାଇଲେ ବି ମୁଁ ବାନ୍ତି କରୁଥିଲି। ସେତେବେଳେ ମୁଁ ଭାବିଲି ଯେ ଏତେ ପଇସା ପତ୍ର ସରାଇକି ମୁଁ ମେଡ଼ିସିନ କରୁଛୁ ଆଉ ଏତେ ଏମିତି କଲେ ବି ମୋର ଦେହ କାଲି ଏମିତି କାହିଁକି ହେଉଛି? ମୁଁ ଭାବିକି ମୁଁ କାଲି କାନ୍ଦେ। ସେ ଯେତେବେଳେ ମୁଁ ଆଉ ମୁଁ ଜାଣିନଥିଲି ଆଇଏମ୍ସି କହିଲେ କ'ଣ, ମୁଁ ଜାଣିନଥିଲି ସେତେବେଳେ। ଆଉ ଦିଦି ଆସିଲା, ମୁଁ ସେ ମେଡ଼ିକାଲରେ, ସରକାର ମେଡ଼ିକାଲରେ ଥିଲି ଆଉ ସେତେବେଳେ ବି କାମ କଲାନି। ଆଉ ମିଶନ ମେଡ଼ିକାଲରେ ଜଏନ୍ କଲି, ସେଇଠି ବି ଭଲ ହେଲି। କିନ୍ତୁ ଭଲ ହେଲି ମାସେଟେ ଖଣ୍ଡେ ଭଲ ହେଲି ସେଇଠି। ସେମିତି ହେଇକି ମୋର ପୁରା ଦୁର୍ବଳ ହେଇଗଲି। ସେ ମେଡ଼ିସିନ ଖାଇ ଖାଇ ପୁରା ମୁଣ୍ଡ ବି କାମ କଲାନି ଆଉ ଆଖି ଦୃଷ୍ଟି ବି କମିଗଲା ମୋର ସେ ଗ୍ୟାଷ୍ଟ୍ରିକ୍ ଅନୁସାରେ। ସେମିତି ହେଇକି ମୁଁ ଏବେ ଆଖି ବି ଟିକେ ଏତେ ଦେଖିପାରିବିନି। ଦେଖିପାରିବି କିନ୍ତୁ ସାନ ସାନ ଅକ୍ଷର ପଢ଼ିପାରିବିନି। ଚଷମା ହେଲେ ଟିକେ ପଢ଼ିପାରେ କି କ'ଣ। ମୁଁ ଚଷମା ବି ୟୁଜ୍ କରିନାହିଁ। ସେମିତି ଏବେ ଆଇଏମ୍ସି ଯେଉଁଟା ଆଉ ତୁଳସୀ, ଏଲୋଡାଇସି, ପାଞ୍ଚକରଡ଼, ଏ ଯାକ ସବୁ ଖାଇକିରି ମୁଁ ଏବେ ଭଲ ଅଛି। ସେ ସେ ଅନୁସାରେ ଆଉ ଆଉ ମୁଁ ମୋ ମୋ ଦେହ ସୁସ୍ଥ ପାଇଁ ଯେଉଁ ଦିଦି ମୋତେ, ନିରୁପମା ଦିଦି ମୋତେ ଆଇଏମ୍ସି ପ୍ରଡ଼କ୍ଟ ବିଷୟରେ ଆମ କହିଲା, ସେ ଅନୁସାରେ ମୁଁ ସେ ଆଇଏମ୍ସିର ମୁଁ ପ୍ରଡ଼କ୍ଟ ଖାଇଲି, ଭଲ ହେଲି। ଆଉ ସେ କାମ ବି ଏବେ, ଦିଦି, ମୁଁ ତ କାମ କରିପାରିବିନି ଆଉ ମୁଁ ଏତେ ବଡ଼କୁ ମୁଁ କରିପାରିବିନି, ଏମିତି ସବୁ କହିଲି। ତୁ ଆସ୍ତେ ଆସ୍ତେ କରିପାରିବୁ ବୋଲି କହିଲେ। ମୁଁ ଯେତେବେଳେ ସେ ଖାଇଲି, ଔଷଧ ଖାଇବା ପୂର୍ବରୁ ମୋ ଦେହ ପୁରା ଭଲ ଲାଗିଲା। ଯେମିତି ମୁଁ ସେ କାମ ବି ଏବେ କରୁଛି, ସେଇଟା ପାଇଁ ବହୁତ। ଆଉ ମୁଁ ଯେତେବେଳେ ଏ ମେଡ଼ିସିନ ଖାଇକିରି ଏବେ ବି ଭଲ ଅଛି। ଏବେ ବି ମୁଁ ମେଡ଼ିସିନ ଯେଉଁଟାକି ମୁଁ ଏବେ ଖାଉଛି, ତୁଳସୀ ଏଲୋଟା, ଏବେ ବି କଣ୍ଟିନ୍ୟୁ ୟୁଜ୍ କରୁଛି, କିନ୍ତୁ ମୁଁ ଭଲ ଅଛି। ଆଉ ଏଥିରେ ବି ମୁଁ ଜ୍ୱର ହେଲେ ବି ସେ ମେଡ଼ିସିନ ଏକା ଖାଏ ଆଉ ଅନ୍ୟ ମେଡ଼ିସିନ ମୁଁ କିଛି ବି ବ୍ୟବହାର କରେନି। କିନ୍ତୁ ମୋତେ ଏବେ ବିଶ୍ୱାସ ଅଛି ଯେ ଆଇଏମ୍ସିରେ ମୋର ବହୁତ ବିଶ୍ୱାସ ଅଛି ଆଉ କାମ ବି ଭଲ ଆଉ ମେଡ଼ିସିନ ଦ୍ୱାରା ବି ଭଲ କାମ କରୁଛି କହିକି ମୁଁ ବିଶ୍ୱାସ କରିକି ଆଉ କାମ ବି କରିପାରୁଛି। ଏତିକି ମୋର, ଏତିକି କହି ମୋର ଆଉ ମା ସାଙ୍ଗେ ଏମରି ଏମରି କୁଇ କଥା ବାହିନି। ବୁଲେ। ବୋଲେ ରଖୁନାସ କୁଇ ହେଲେ ଆଜି କୁଇ କଥା ଏକମାତ୍ର ଡାଇମଣ୍ଡ ଷ୍ଟାର ଅରୁଣ ସାରଙ୍କୁ କୁଇ କଥା ଟିକେ କମ୍, କିନ୍ତୁ ଶିଖେଇବା କନ୍ଧମାଳକୁ ଆଉ ସେ ଗଞ୍ଜାମ କି ଓଡ଼ିଆ କରିବାନି, ଆମେ କନ୍ଧମାଳକୁ କନ୍ଧରେ ହିଁ କରିବା। ଓ ଜାମାନେ ଗୁଲେ ଲକୁ ଆଜା ସକାଏଗା ମନିତା ଝିଅ ଏସର ପୁରା ସୁରଞ୍ଜନ ଆଜ୍ଞା ବାତି କହୁଛି ତ କଥା ଇସ୍ତରା ବିସଞ୍ଜନ ଆଜ୍ଞା ବହୁତ ଦେହ ଖରାପ। ମା के आज्ञा बिस्ताने जु साला के जीवन ଟିକେ ବେଶକାକେ ଏ ରାଇନ ମାଇ ଭାଷାରେ ଗାଁ ମୁଖିଆ, ୱାର୍ଡ ମେମ୍ବର ଆମେ ସାଡ଼ିନା ସୁନ୍ଦର କବିତା। ଏହି ଗାଁ ପୁରା ଏତେ ସୁଖିଆ ଜାନା କି ବାଲିଗୁଡ଼ା କେବା ଜାନେ। ଆଉ କ୍ଷମା କରିବେ ଆପଣମାନେ, କାହିଁକି ନା ପୁରୁଷ ଲୋକ ଠିକରେ ଥିଲେ ହିଁ ଠିକ ସାର୍, ନହେଲେ କୁହନ୍ତି, ଏ ଭାଉଜ ଇର୍ ହିଁ ଗାଇନେ ଆଉ ମୁଁ ଯେତିକି ରୋଜଗାର କରୁଛି ତା ଇଏରେ ଖାଲି ସରୁଛି ନା କି ମତେ ଟିକେ କଷ୍ଟ କି ନାହିଁ ସାର୍? ସିଏ ବି ମୋ ଭଳିଆ ମା ନା, ପୁଣି ଗାଁର ମା। ଏମିତି ହେଇକି ମୁଁ ଯାଇକି ତାକୁ ଦି ପଦ କୁହେ, ଏଲୋ ଝିଅ, ତୁ ବିଶ୍ୱାସ କରୁଛୁ ନା ନାହିଁ? ମୋତେ ତ ଖାଲି ଡକ୍ଟର ଡକ୍ଟର ଔଷଧ ଦେଉଛି, ଔଷଧ ନାହିଁ ଲୋ ଝିଅ, ସେଇଟା କେବଳ ତୁଳସୀ ପତ୍ରରୁ ତିଆରି ଇଞ୍ଜାନ ବେଶୀ। ହଁ ନାନୀ ବୁଢ଼ୀ ମା ବୋଲି କହିବ। କିନ୍ତୁ ମୁଁ ସେ ଗୋଟେ ତୁଳସୀ ଦେଇନଥିଲି ସାର୍, ସେଇଠି ପାଞ୍ଚ କରିଷ୍ଟ ଗୋଟେ ଦେଇଥିଲି, ହେରବସି ଟାବଲେଟ୍ ମାତ୍ର 10ଟା ଦେଇଥିଲି। ସେତିକିରେ ତାର 3 ଦିନରୁ ସିଏ ରେଜଲ୍ଟ ପାଇଛି ସାର୍। ମୋତେ କେତେ ଖୁସି ଲାଗିନଥିବ? ହଁ, ଏମିତି ହେଇକି ତୁ ଭଲରେ ଯଦି ରହିବା ପାଇଁ ଚାହୁଁଛୁ ଝିଅ, ଦେଖେ ମୁଁ ସିଧା